ଆପଣ ଘର କୋଉଠି? ଆଜ୍ଞା କରିବି। ମୁଁ ନାଇଁ, ମୋର ଅଧିକାରୀ। ଆପଣଙ୍କ ଘର ଆଜ୍ଞା? ଆପଣ ଇଏ ଝିଅ କ'ଣ ହେଇଛି? ସିଆଡ଼େ ଅନେଇ, ସିଆଡ଼େ ଅନେଇ। ଝିଅର ହାର୍ଟ ପ୍ରୋବ୍ଲେମ୍ ଅଛି। କୋଉଠି ଅପରେସନ୍ ହବ? ଆପୋଲୋ ହସ୍ପିଟାଲରେ ହବ। ତ ଇଏ କେତେ ମାସ ହେଲାଣି ଏମିତି ଆଉ କେତେ ବର୍ଷ ଆକୁ? ଆଜ୍ଞା, ହଉ, ମତେ ନେ। ଆଜ୍ଞା ନମସ୍କାର। ମୁଁ ମିଟୁ ମିଥୁନ, ଏଇ ଓଡ଼ିଆ ସିନେମାରେ ଅଭିନୟ କରେ। ମୁଁ ଯାଇଥିଲି ବଲାଙ୍ଗୀର ଗୋଟିଏ ପ୍ରୋଗ୍ରାମରେ, ଝିଅକୁ ନେଇ, ଝିଅକୁ ମିଶେଇକି ବଲାଙ୍ଗୀର ଗୋଟେ ପ୍ରୋଗ୍ରାମରେ ସମସ୍ତଙ୍କଟା ଯାଇଥିଲି। ଆସୁ। ଆସିଲା ବେଳେ ଆମେ ଟ୍ରେନରେ ଏବେ ଫେରୁଛୁ ଏବଂ ଏବେ ମୁଁ ଜାଣିଲି ରାନୀ 9 ବର୍ଷର ପିଲା, ତାର ହାର୍ଟ ପ୍ରୋବ୍ଲେମ୍ ଏବଂ ତା ବାପା ଦିନ ମଜୁରିଆ। ବହୁତ କଷ୍ଟରେ ସେ ବର୍ତ୍ତମାନ ଅପରେସନ୍ କରିବାକୁ ନେଇକି ଆସିଛନ୍ତି ଭୁବନେଶ୍ୱର। ମୋତେ ସବୁଠୁ ଦୁଃଖ ଲାଗିଲା ଯେଉଁ ସମୟରେ ସେ କହିଲେ ଯେ ଆମେ ଷ୍ଟେସନରେ ଶୋଇବୁ, ତ ସେଇଟା ମୋତେ ବହୁତ କଷ୍ଟ ଲାଗିଛି। ତେଣୁକରି ମୁଁ ଏତିକି କହିବି, ଆପଣମାନେ ତାଙ୍କ ନମ୍ବରଟି, ତାଙ୍କ ବାପାଙ୍କ ନମ୍ବର ମୁଁ ଦେଇଦେଉଛି। ଆପଣମାନେ ଯାହା ପାରିବେ ଯଥାସାଧ୍ୟ ତାଙ୍କୁ ସାହାଯ୍ୟ କରିବେ ଏବଂ ରାନୀ କେମିତି ଭଲ ହେଇକି ଭୁବନେଶ୍ୱରରୁ ଯିବ ଫେରେ ବଲାଙ୍ଗୀର ହସି ଖେଳି, ସେତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ। ମୁଁ ଏତିକି କହି ରହୁଛି। ଆପଣମାନେ ତାଙ୍କ ବାପାଙ୍କ ନମ୍ବର ମୁଁ ଦେଇଦେବି, ସିଏ ଆପଣଙ୍କ ତାଙ୍କ ସହିତ କଣ୍ଟାକ୍ଟ କରି ତାଙ୍କୁ ଡାଇରେକ୍ଟ ସାହାଯ୍ୟ କରିପାରିବେ। ଏତିକି କହି ରହୁଛି। ମୁଁ ମିଟୁ ମିଥୁନ।